ବିଶ୍ୱନାଥର ଜୀବନ ବଞ୍ଚାଏ ଆଉ ବିଶ୍ୱନାଥକୁ ତା ଘରେ ଠିକ୍ ସେ ପହଞ୍ଚାଇ ଦିଏ। ନିଜ ସ୍ୱାମୀକୁ ଘାଏଲ ଅବସ୍ଥାରେ ଦେଖି ମନ କାନ୍ଦିବାକୁ ଲାଗିଲା। ସେତିକି ବେଳେ ଗାଁର ଗୋଟେ ଲୋକ କହେ, ଏହି ଝିଅଟି ତ ବହୁତ ସାହସର ସହ ସେଇ ସିଂହସ ସାମ୍ନା କରି ବିଶ୍ୱନାଥର ଜୀବନ ବଞ୍ଚାଇଛି। ମନୁ ସେଇ ଝିଅଟିକୁ ଦେଖେ ଓ ପଚାରେ, ତୁମ ନାମ କଣ ଝିଅ ଓ ତୁମେ କୋଉଠି ରୁହ? ଝିଅଟି କହେ, କିଏ କଥା କହୁଛ ମା? ମୋର ନାମ କିଏ ରାଜି ତୁମର ହିଂସାର ସିଂହା ଖୋଳିବି। ମାନୁ କହେ, ତୁମେ ମୋର ସିନ୍ଦୁର ବଞ୍ଚାଇଛ, କିନ୍ତୁ ମୋ ପାଖରେ ତୁମକୁ ଦେବା ପାଇଁ କିଛି ନାହିଁ। ଝିଅଟି କହେ, ଏମିତି କୁହନ୍ତୁ ଦିଦି, ମୋତେ କିଛି ଦରକାର ନାହିଁ, ମୁଁ ଯାଉଛି। ମଗ୍ନା ଯିବାକୁ ଲାଗିଲା। ସେତିକିବେଳେ ବିଶ୍ୱନାଥ କହେ, ରୁହ, ଏବେ ତୁମେ ଏକା ନୁହଁ, ମୁଁ ମୋ ପୁଅର ବାହାଘର ତୁମ ସହ କରେଇବି।